କୋଉଦିନ ବାହା ହବୁ କୋଉଦିନ? ପରଦିନ ବାହା ହବୁ? କାହାକୁ ବାହା ହବୁ? ଝିଅ ଦେଖିଛୁ? କଣ ତା ନାଁ କଣ? ରାନୀ? ତାଙ୍କ ଘର କୋଉଠି? ପାଖରେ? ପଠାଣ ସେ ତାକୁ ଆଇ ଲଭ୍ ୟୁ କହିଲୁଣି? କୋଉଦିନ କହିଲୁ? କାଲି କହିଛୁ? କଣ କହିଲା ସିଏ? କିଛି କହିନି। ଆଉ ତାକୁ କଣ କଣ ସବୁ ଦେଇଛୁ? ଆଉ ସମସ୍ତଙ୍କୁ କହିଦେ ଯୋଉମାନେ ସବୁ ଦେଖୁଛ ସମସ୍ତେ ଆସିବ ମୋ ବାହାଘରରେ ଭୋଜି ଖାଇବାକୁ କହିଦେ। କଣ କଣ ଭୋଜିର ଆଇଟମ କଣ କଣ ହବ କହିଦେ? ମାଛ ଚିକେନ ଦବୁନି? ମଟନ ଦବୁ? ସବୁ ଆଇଟମ 50 କିଲୋ ମଟନ 40 କିଲୋ ସମସ୍ତେ ଯେତେ ଭିଉଅର୍ସ ମାନେ ଦେଖୁଛ ସମସ୍ତେ ଆସିବ କହିଦେ। ହଁ ଆଉ ତୁ କଣ ପିନ୍ଧିବୁ? ନୂଆ ପ୍ୟାଣ୍ଟ କୋଟ ସୁଟ ହେଲା। ଆଉ ତୋ ସ୍ତ୍ରୀ ଗିଫ୍ଟ କଣ ଦବୁ? ଗୋଲାପ ଫୁଲ 100 ଚକଲେଟ ଦବୁ? ଆଉ କିଛି ଦବୁନି? ହେଲା। ଆଉ ତୋ ଶାଶୁ ପାଇଁ କଣ ଗିଫ୍ଟ ଦବୁ?